ମହାଶିବରାତ୍ରି ଫେବୃଆରୀ 26 ନା 27ରେ ପାଳନ ହେବ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଚଳିତ ବର୍ଷ ଶିବରାତ୍ରି 26 ଫେବୃଆରୀରେ ପାଳନ ହେବ। ସମସ୍ତେ ମନ ଖୁସିରେ ଏହି ଜାଗର ବ୍ରତ ରଖୁଥାନ୍ତି। ବିଶ୍ୱାସ ରହିଛି, ଯେଉଁମାନେ ଏହି ଶିବରାତ୍ରି ବ୍ରତ ନିଷ୍ଠାର ସହିତ ପାଳନ କରନ୍ତି, ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତିରେ ମହାଶିବରାତ୍ରି ପାଳନ ହୋଇଥାଏ। ଶିବ ପୁରାଣରେ ଏହା ବର୍ଣ୍ଣିତ ହୋଇଛି। ଏହି ତିଥିରେ ପ୍ରଭୁ ଶିବ ଶଙ୍କର ଏବଂ ମା ପାର୍ବତୀଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଏହା ଶିବ ପୁରାଣରେ ବର୍ଣ୍ଣିତ ରହିଛି। ସେଥିପାଇଁ ଏହି ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ସମସ୍ତେ ଏହି ଜାଗର ବ୍ରତ ରଖିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଜାଗରରେ ନିର୍ଜଳା ଉପବାସ କରିବା ଉଚିତ କି ଖାଇକି ଉପବାସ କରିବା ଉଚିତ? ଆସନ୍ତୁ ଜାଣିବା। ମହାଶିବରାତ୍ରି ଅର୍ଥାତ୍ ଜାଗରରେ ଉଜାଗର ରହି ବ୍ରତ ପାଳନ କରାଯାଏ। ଏହି ବ୍ରତ ନିର୍ଜଳା ରହି କରିବା ଉଚିତ, କିନ୍ତୁ ସମସ୍ତଙ୍କ ଶରୀର ସମାନ ନୁହେଁ। ନିର୍ଜଳା ଉପାସ ରଖିଲେ କାହାର ମୁଣ୍ଡ ବିନ୍ଧିବା, ଗ୍ୟାସ୍ ହେବା, ପେଟ କାଟିବା ପରି ସମସ୍ୟା ଦେଖାଦେଇପାରେ। ତ ସେଥିପାଇଁ ନିଜ ଶରୀରକୁ ସୁସ୍ଥ ରଖିବା ହେଉଛି ପ୍ରଥମ କାମ। ଶରୀର ସୁସ୍ଥ ରହିଲେ ଆମେ ଅନେକ ଉପବାସ କରିପାରିବା। ତେଣୁ ଯେଉଁମାନେ ନିର୍ଜଳା ଉପବାସ ରଖିପାରିବେ, ସେମାନେ ନିର୍ଜଳା ଉପବାସ କରିବେ, କିନ୍ତୁ ଯେଉଁମାନେ ନିର୍ଜଳା ରହିପାରିବେ ନାହିଁ, ସେମାନେ ମିଶ୍ରି ପାଣି କିମ୍ବା ବିଭିନ୍ନ ଫଳର ପଣା କରିକି ଉପବାସକୁ କରିପାରିବେ, କିମ୍ବା ଅଧିକ କଷ୍ଟ ଅନୁଭବ ହେଉଥିଲେ ଅରୁଆ ସେବନ କରି ମଧ୍ୟ ଏହି ଉପବାସକୁ ରଖିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ପ୍ରକୃତ କଥା ହେଉଛି, ମନରେ ଭକ୍ତି ଥିବା ଅଧିକ ଜରୁରୀ। କେଉଁ କେଉଁ ଫୁଲ ମହାଶିବରାତ୍ରିରେ ମହାଦେବଙ୍କୁ ଅର୍ପଣ କରିବା ଉଚିତ? ଯେତେ ସବୁ ସୁଗନ୍ଧିତ ଏବଂ ବିଷାକ୍ତ ଫୁଲ ଅଛି, ସବୁ ମହାଦେବଙ୍କ ପାଖରେ ଅର୍ପଣ କରାଯାଇଥାଏ। ଯେମିତିକି ଦୁଦୁରା ଫୁଲ, ଅରଖ ଫୁଲ, ଗୟସ ଫୁଲ, କିଆ ଫୁଲ, କେତକୀ, ଧଳା ମନ୍ଦାର, ଲାଲ ମନ୍ଦାର, ଅପରାଜିତା, କନିଅର, ନୀଳପଦ୍ମ, ଚମ୍ପା, ନାଗକେଶର, ଟଗର, ପଳାଶ, ଚମେଲି ଇତ୍ୟାଦି ଫୁଲ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ତା ସହିତ ଧଳା ରଙ୍ଗ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ରଙ୍ଗର ଫୁଲ ମିଳିଲେ ଜାଗରରେ ମହାଦେବଙ୍କୁ ଅର୍ପଣ କରିବା ଉଚିତ। ଜାଗରରେ ମହାଦେବଙ୍କୁ ଏହି ଦୁଇଟି ଫୁଲ ନିଶ୍ଚୟ ଅର୍ପଣ କରାଯାଏ। ସେହି ଦୁଇଟି ଫୁଲ ହେଉଛି କିଆ ଫୁଲ ଏବଂ କେତକୀ ଫୁଲ। ନୀଳପଦ୍ମ ମଧ୍ୟ ଭଗବାନ ଶଙ୍କରଙ୍କର ଅଧିକ ପ୍ରିୟ ହୋଇଥାଏ। କେତକୀ କେବଳ ଶିବରାତ୍ରି ଦିନ ହିଁ ବିକ୍ରି ହୋଇଥାଏ। ଫୁଲ ଦୋକାନୀ ଏହି ଫୁଲର ଦାମ ଅଧିକ ନେଇଥାଏ। ଆପଣଙ୍କର ଯଦି ସୁବିଧା ଅଛି, ତାହେଲେ ନିଶ୍ଚୟ ଆପଣ କେତକୀ ଏବଂ କିଆ ଫୁଲ ଚଢ଼େଇବା ଉଚିତ। ବେଲପତ୍ର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ବେଲପତ୍ର ନିହାତି ଅର୍ପଣ କରିବା ଉଚିତ। କେଉଁ କେଉଁ ଭୋଗ ଜାଗରରେ ଶିବ ଶଙ୍କରଙ୍କ ପାଖରେ ମାନେ ଲଗାଯାଇଥାଏ? ଭଗବାନ ଶିବଙ୍କର ରୁଦ୍ରାଭିଷେକ ଏବଂ ଜଳାଭିଷେକ କରାଯାଏ। ସେଥିପାଇଁ ପଇଡ଼ ପାଣି, ଗଙ୍ଗାଜଳ, କଞ୍ଚା କ୍ଷୀର, ଦହି, ଲହୁଣୀ, ଆଖୁରସ, ପଞ୍ଚାମୃତ, ଚନ୍ଦନ, ଦୁବ, ଅକ୍ଷତରେ ଭଗବାନଙ୍କ ଅଭିଷେକ କରାଯାଏ। ମନେ ରଖନ୍ତୁ, ଦୁବ ଏବଂ ବେଲପତ୍ର ନିଶ୍ଚୟ ନେଇକି ଯିବେ। ବେଲପତ୍ର ବିନା ଭଗବାନଙ୍କ ପୂଜା ଅସମ୍ଭବ ହୋଇଥାଏ। ତାହା ସହିତ ଧଳା ରଙ୍ଗର ଫୁଲ, କେତକୀ ଫୁଲ, ଧଳା ନାଲି ମନ୍ଦାର, ଧଳା ମନ୍ଦାର ବି, ନାଲି ମନ୍ଦାର ବି, ଅରଖ ଫୁଲ ଇତ୍ୟାଦି ନିଶ୍ଚୟ ଅର୍ପଣ କରିବା ଉଚିତ। ଆପଣଙ୍କ ସୁବିଧା ଅନୁସାରେ ଆପଣ ଏହି ଜିନିଷ ମଧ୍ୟରୁ ଯାହା ନେବା କଥା ନେବେ। ମନେ ରଖନ୍ତୁ, ବିଭିନ୍ନ ପ୍ରକାର ଫଳ, ବେଲ, ନଡ଼ିଆ, ବାଦାମ, ବରକୋଳି ଏହିସବୁ ମଧ୍ୟ ଠାକୁରଙ୍କ ପୂଜାରେ ଲଗାଯାଇଥାଏ। ଭଗବାନଙ୍କ ଜଳାଭିଷେକ କଲେ, ଅର୍ଥାତ୍ ପୂଜା ଶେଷରେ ପୂଜାରୀଙ୍କୁ ଦକ୍ଷିଣା ଦେବା ଆବଶ୍ୟକ। ତା ସହିତ ଠାକୁରଙ୍କୁ ଯେହେତୁ ଧଳା ରଙ୍ଗ ଅଧିକ ପ୍ରିୟ, ପ୍ରଭୁଙ୍କ ପାଇଁ ମଧ୍ୟ ଧଳା ରଙ୍ଗର ଚିକିଚିକିଆ ବସୁ ମଧ୍ୟ ଅର୍ପଣ କରିପାରିବେ। ପୂଜାରୀ ନନାଙ୍କୁ ଧଳା ରଙ୍ଗର ଗାମୁଛା, କଞ୍ଚା ପନିପରିବା, ମୁଗ, ଜାଇ, ଅରୁଆ ଚାଉଳ ଇତ୍ୟାଦି ମଧ୍ୟ ଦେଇପାରିବେ। ଦୀପ କେତେ ସମୟ ଜାଗରରେ ଜାଳିବା ଉଚିତ? ଜାଗର ଦିନ ଅଖଣ୍ଡ ଦୀପ ଲାଗିଥାଏ। ଯେଉଁମାନେ ବ୍ରତ କରନ୍ତି, ସେମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳିଥାନ୍ତି। ଘିଅର ଦୀପ ଜାଳିବା ଅଧିକ ଭଲ। ଯଦି ଘିଅର ଦୀପ ନାହିଁ, ରାଶି ତେଲର ମଧ୍ୟ ଦୀପ ଜାଳିପାରିବେ। ଦୀପକୁ ତଳେ ରଖି ଜାଳିବା ଉଚିତ ନୁହେଁ। ଦୀପ ତଳେ ଫୁଲ ଏବଂ ଅକ୍ଷତ, ଦୁବ ରଖିକି ଦୀପ ଜାଳିପାରିବେ। ଆପଣ ଦୀପଟା ଯେଉଁ ବସିବେ, ତା ତଳେ ଫୁଲ ଦେଇପାରିବେ ବା ଅକ୍ଷତ, ମାନେ ଚାଉଳ, ଅରୁଆ ଚାଉଳ ବା ତାକୁ ତଳେ ଦୁବ ଦେଇପାରିବେ। ତାପରେ ଦୀପକୁ ବସେଇକି ଜଳାଇ ପାରିବେ। ମହାଦୀପ ଉଠିବା ପରେ ଯେଉଁମାନେ ନିର୍ଜଳା ଉପବାସ କରିଥାନ୍ତି, ସେମାନେ ପାଦୁକା ପାଇଥାନ୍ତି କିମ୍ବା ପରଦିନ ସକାଳୁ କିଛି ସଜ ଖାଇବା ଖାଇଥାନ୍ତି। ରାତି ସାରା ମଧ୍ୟ ଜଳ ପିଇନଥାନ୍ତି, କିନ୍ତୁ ମହାଦୀପ ଉଠିବା ପରେ ପାଦୁକା ପାଇବା ଉଚିତ। ଶିବରାତ୍ରି ଦିନ କେଉଁ କେଉଁ ବହି ପଢ଼ିବା ଉଚିତ? ଶିବରାତ୍ରି ଦିନ ବୃହତ୍ ଶିବପୁରାଣ, ଶିବରାତ୍ରିର ବ୍ରତ କଥା, ଶିବ ସ୍ମୃତି ପାଠ କରିବା ଅଧିକ ଭଲ। ଯଦି କିଛି ବହି ନାହିଁ, ତାହେଲେ କେବଳ ଓଁ ନମ ଶିବାୟ ଏହି ମନ୍ତ୍ରକୁ ଦିନରେ ଉଚ୍ଚାରଣ କରିବା ଉଚିତ। ଏହାଦ୍ୱାରା ଭଗବାନଙ୍କ ଭକ୍ତିରେ ମନ ଲାଗିଥାଏ। ତା ସହିତ ଏହି ଦିନ ଅଧିକ କଥା ହେବା, ଝଗଡ଼ା କରିବା, ଗାଳି କରିବା ଇତ୍ୟାଦି ଉଚିତ ନୁହେଁ। କିଛି ଜରୁରୀ କଥା ଜାଗରକୁ ନେଇ ଆସନ୍ତୁ ଜାଣିବା। ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ପଞ୍ଚମୀ, ଅଷ୍ଟମୀ, ଚତୁର୍ଦ୍ଦଶୀ ତିଥିରେ ମାନେ ବେଲପତ୍ର ତଳିବା ଉଚିତ ନୁହେଁ। ପୂର୍ବରୁ ବେଲପତ୍ର ତଳି ରଖିଦେଲେ ମଧ୍ୟ ହେବ, କାରଣ ବେଲପତ୍ର ବାସି ହୋଇନଥାଏ। ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ପୂର୍ଣ୍ଣ ପରିକ୍ରମା କଲେ ମାନେ କରିବା ଉଚିତ ନୁହେଁ, କଲେ ଫଳ ମିଳିନଥାଏ, କାରଣ ପାଦୁକା ନାଳୀକୁ ଡେଇଁକି ପରିକ୍ରମା କରାଯାଏ ନାହିଁ। ଶଙ୍କରଙ୍କ ପୂଜାରେ ଶଙ୍ଖ ବଜାଇବା ଉଚିତ ନୁହେଁ। ଗର୍ଭବତୀ ନାରୀ, ବୟସ୍କ ବ୍ୟକ୍ତି, ଛୋଟ ପିଲାମାନେ ଏହି ବ୍ରତ ରଖିବା ଉଚିତ ନୁହେଁ। ଏହି ବ୍ରତ ରଖିବା ଦ୍ୱାରା ତାଙ୍କର ଦେହ ଅଧିକ ଅସୁସ୍ଥ ହୋଇପାରେ, ସେଥିପାଇଁ ବ୍ରତ କରିବାକୁ ବାରଣ କରାଯାଏ। ଗର୍ଭବତୀ ମହିଳା ବ୍ରତ ରଖିଲେ ଉପବାସରେ ରହିବା ଦ୍ୱାରା ଶିଶୁ ଉପରେ ଅଧିକ ପ୍ରଭାବ ପଡ଼ିଥାଏ, ତ ସେଥିପାଇଁ ବ୍ରତ ରଖିବାକୁ ବାରଣ ରହିଥାଏ। ଭଗବାନ ସବୁ ଜାଣିଛନ୍ତି। ଆପଣ ସେଦିନ ସାତ୍ତ୍ୱିକ ଭୋଜନ କରି ଘରେ ଠାକୁରଙ୍କ ପାଖରେ ଦୀପଟିଏ ଜାଳିଲେ ମଧ୍ୟ କିଛି ଅସୁବିଧା ନାହିଁ। ମାସିକ ଧର୍ମ ସମୟରେ ମଧ୍ୟ ମନ୍ଦିର ଯିବା ଉଚିତ ନୁହେଁ। ଯଦି ଆଗରୁ ବ୍ରତ କରୁଥିବେ, ତାହେଲେ କେବଳ ଉପବାସ ରହିବେ, କିନ୍ତୁ ମନ୍ଦିର ଯିବେ ନାହିଁ କି ପ୍ରସାଦ ପାଇବେ ନାହିଁ କି ଦୀପ ମଧ୍ୟ ଜାଳିବା ଉଚିତ ନୁହେଁ। ଛୁତକ ମୃତକ ସମୟରେ ମଧ୍ୟ ମନ୍ଦିର ଯାଇ ଜାଗର ବ୍ରତ କରିବା ଉଚିତ ନୁହେଁ। କେବଳ ଉପବାସ ରହି ବ୍ରତକୁ ପାଳନ କରିପାରିବେ। ମୋ ମତରେ ଛୁତକ ମୃତକ ସମୟରେ ବ୍ରତ ରଖିବା ଅପେକ୍ଷା ପର ବର୍ଷ ଠାରୁ ବ୍ରତ ରଖିବା ଉଚିତ। ଯଦି ଆପଣ ଆଗରୁ ବ୍ରତ ରଖିଛନ୍ତି, ତ ଉପବାସ କରିପାରିବେ। ଯଦି ଆପଣଙ୍କର ପ୍ରଥମ ଥର ବ୍ରତ ରଖିବାର ଅଛି, ତ ସେହି ବର୍ଷ ନ ରଖି ତା ପର ବର୍ଷ ରଖିଲେ ଭଲ ହେବ। ଜାଗରରେ ଶିବ ଶଙ୍କରଙ୍କ ପୂଜା ସହିତ ମା ପାର୍ବତୀଙ୍କର ପୂଜା ମଧ୍ୟ କରାଯାଏ। ମାଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଫଳ, ଫୁଲ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରି ପୂଜା ମାନେ କରିବା ଉଚିତ। ଯେଉଁମାନେ ବ୍ରତ ନ ରଖିବେ, ସେମାନେ ମଧ୍ୟ ସାତ୍ତ୍ୱିକ ଭୋଜନ କରି ଠାକୁରଙ୍କ ପାଖରେ ଜାଗର ଦୀପ ମଧ୍ୟ ଜାଳିପାରିବେ। ଆଜିର ଭିଡ଼ିଓ ଏଠି ସରିଯାଇଛି। ଆଶା କରୁଛି ଆଜିର ଏହି ଭିଡ଼ିଓରେ ଆପଣ ଜାଗର ବିଷୟରେ କିଛି ନା କିଛି ଜାଣିବାକୁ ପାଇଥିବେ, ଯାହା ଆପଣଙ୍କୁ ଦରକାର ଆସିପାରେ। ତ ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଓଁ ନମଃ ଶିବାୟ ଲେଖିବା ପାଇଁ ଜମା ବି ଭୁଲିବେନି। ରହୁଛି, ହର ହର ମହାଦେବ।